नमस्कार राजलक्ष्मी विशाल ब्लॉग को आपण मानको स्वागत आशा करते आपण मन भलर थे मो बहुत भलर अछि एंड खुश रे मध्ये अछि मो बे गाधोई गे आसिले टिके कारण मते टिके मार्केट जिबार अछि त मो सेति पई टिके आगर गाधोई बे ठाकुर पूजा करिमे मो जाबे ने घर जाबे ठाकुर तो पूजा करिमे आ सेति पई मो कौन करिवे एका बेल के रेडी हे जिबे जेहेतु मो मार्केट जिबार अछि आपण मन को भी शेयर करिमे मैंने नर्माली आम कौन बाहर केयर मैंने कम करी आप सहित मुझे भाविली आप सहित भिड करदेवी आतीगला चुट्टी आगर टे भल से सरी देखा टोनर स्प्रे कर भल से फेस एब्जॉर्ब कर देखो टोनर टा भल से मो फेस अब्जर्व हो गला मु किछि भी लगे नी जा गाधोला रे फेस वाश करके आसती आसिक मुझे भाविल शाढ़ी टा पिंधि एक बेले तो बहुत बाहर को जबार अच्छे एक बेले के टे सजेना जानते लेडीज सज ना तो गोर बाहर बाहर किए बाहर तो ना तो मुझे कहीपरि कि मुझे बिलकुल भी बाहर एटा है टोनर गला एटा है सेरम एटा है सेरम सेरम लगे मैंने हाथ टे मैंने हसी जो गरम ही जाए कौन कहते आगे मुझे जानी सरी से मुझे भल से फ्रेस लगे पूरा फ्रेस पूरा बढ़िया से अब्जर्व होगा पर्यटन तो लगे बढ़िया से लगे दे जरूरत ना जेहेतु मुझे यूज कैसे मुझे लगे मॉइश्चराइज़र तो जहाँ डेली फेस रे लगे मु भी डेली लगे मुझे देखते कारण आम तो थोड़ा हाउस वाइफ मैंने तो जहाँ भी थोड़ी ना फेला जो आम फेस एक्सरसाइज कर टाइम हो नाने ये बाहर भी फेस एक्सरसाइज हो मुझे सब बेले गाधो सारा पर मिनिमम 10 मिनट 10 मिनट नहीं 7-8 मिनट टाइम नहीं निज फेस को भल से मानते मसाज टाइप मसाज करने से फेस रे मसाज करते आम फेस रे ब्लड सर्कुलेशन हम जहाद्वर कि आपे आपे आम फेस रे ग्लो आस कौन एक लगे द्वारा फेस रे ग्लो एक सब भूल कथा देख भल से मसाज करें मो मॉइश्चराइजर लगे सारा पर बहुत समय धरी गोटे मसाज कै हल्का से मैंने पूरा मैंने फेस को जो न काटियो
ଦେଖନ୍ତୁ ଭଲ ସେ ପୁରା ଫେସ୍ ରେ ଲଗେଇ ନେଲି ନା, ଯେହେତୁ ମୁଁ ଆପଣମାନଙ୍କୁ ଫାଷ୍ଟ ରୁ ବି କହିଛି ମୋତେ ଟିକେ ବାହାରକୁ ଯିବାର ଅଛି, ସେଥିପାଇଁ ମୁଁ କିଛି ନୁହେଁ ଥୋଡ଼ି ନା, ଆମେ ବାହାରକୁ ଗଲା ବେଳେ ପୁରା ହେଭି ମେକଅପ ନେଇକି ଯିବା, ଲୋକମାନେ ଦେଖିନେ ହସିବେନି ଆଉ, ସେଥିପାଇଁ ନର୍ମାଲ ମେକଅପ ଯୋଉ ଜିନିଷ ଦେଖନ୍ତୁ ଆମେ ଗୋଟେ ଯେକୌଣସି ଗୋଟେ ଆଇଟମ୍ ବନଉଛନ୍ତି, ତାର ତରକାରୀ ଯେକୌଣସି ଗୋଟେ ରେସିପି ବନଉଛନ୍ତି, ସବୁ ଜିନିଷରେ ଆମର କଣ ମାପ ଅନୁସାରେ ଥରେ ଆମେ ଏତିକିରେ ଏତିକି ଲୁଣ ପକେଇ ନେବା, ଆମେ ଯଦି ଅଧିକା ଲୁଣ ପକେଇ ଦେବା ଲୁଣି ହେଇଯିବ, ଯଦି କମ ଲୁଣ ବି ପକେଇବା ଅଲଣ ହେଇଯିବ, ସ୍ୱାଦଟା ଠିକ ସେ ମାନେ ଟେଷ୍ଟଟା ଭଲ ଆସିବନି, ସେଥିପାଇଁ ଯୋଉ ଜାଗାରେ ଯୋଉ ଭଳିଆ ଜିନିଷ ଆମକୁ କରିଲେ ଆମେ ଲୋକ ହସା ହେଇପାରିବାନି, ସେଥିପାଇଁ ଆମେ ଫାଷ୍ଟ ଗୁରୁତ୍ୱ ଦେବା ଦରକାର। ଯେହେତୁ ମୁଁ ଏଇ ପାଖକୁ ଯିବାର ଅଛି, ମାନେ ଏମିତି ନର୍ମାଲି କାମରେ ଯିବାର ଅଛି, ଥୋଡ଼ି ନା ମୁଁ ପୁରା ହେଭି ମେକଅପ୍ ନେଇକି ଯିବି, ଲୋକ ଦେଖିବେ ମାନେ ପାଗଳ ପାଗଳ ବୋଧେ ଆସିଛି ଗୋଟେ, ସେଥିପାଇଁ ନର୍ମାଲି। ଯେକୌଣସି ଜିନିଷ ଲଗେଇବେ ଫାଷ୍ଟ ଆଖି ତଳ ଉପର ଲିପ୍ ଏସବୁ ଲଗେଇଛନ୍ତି ନ ଭୁଲନ୍ତି, ଏଇ ଜାଗା ସବୁ ଭଲସେ ଲଗେଇ ନେଲେ ଫେସ୍ଟା ପୁରା ଇଏ ଆସେ, ନହେଲେ ଗୋଟେ ଗୋଟେ ଜାଗା ଲାଗିଥିବ ଗୋଟେ ଗୋଟେ ଜାଗା ଲାଗିନଥିବ, ସେ ଭଲ ବି ଲାଗିବନି। ଠିକ କହିଲେ ପ୍ଲିଜ କମେଣ୍ଟ କରି ନିହାତି ଜଣେଇବେ। ଦେଖନ୍ତୁ ୟାକୁ ବି ଆରାମସେ ଲଗେଇବେ, ସବୁ ଜିନିଷକୁ ମାନେ ଟାଇମ ଦେଇକି ଲଗେଇବାକୁ ଚେଷ୍ଟା କରିବେ, ହଡ଼ବଡ଼ି ବିଲକୁଲ ବି ହେବେନି, ଯେକୌଣସି ଜିନିଷ ଲଗଉଛନ୍ତି ପୁରା ଟାଇମ ସହକାରେ ଲଗାନ୍ତୁ। ଏମିତି ଭଲ ଦେଖାଯାଉଛି ନା, ଦେଖନ୍ତୁ କାରଣ ଆମ ଫେସ୍ଟା ଯଦି ଏଥିରେ ଗ୍ଲୋ କରୁଥିବ, ଆମ ନେକ୍ ଗୁଡ଼ାକ ବି ବହୁତ ଜାଗାରେ ମୁଁ ଦେଖିଛି ସେଟା ବହୁତ ଓଡ଼ ଦେଖାଯାଏ, ଏତେ ଓଡ଼ ଦେଖାଯାଏ ଯେ ଆପଣମାନେ ବି କେବେ ବିଲିଭ ବି କରିପାରିବେ, ବହୁତ ଓଡ଼ ଦେଖାଯାଏ। ଦେଖନ୍ତୁ ଦେଖନ୍ତୁ ମୋ ଫେସ୍ ମୋ ନେକ୍ ସବୁ ଦେଖୁଛନ୍ତି ନା, ମୁଁ ଯେକୌଣସି ଜିନିଷ ୟୁଜ୍ କରେ ମୋ ଫେସ୍ ସହିତ ମୋ ନେକ୍ ଫାଷ୍ଟ ଲଗେଇବି, ଜାଣିଥିବେ ସବୁ ପରେ ଲିପଷ୍ଟିକ୍ କାଜଲ ଏତେ ନ ରହିଛି। ଥୋଡ଼ି ନା ତରକାରୀରେ ଯେକୌଣସି ରେସିପି ଲୁଣ ନ ପଡ଼ିନି ଯେଉଁଭଳିଆ ଅବସ୍ଥା, ମେକଅପରେ ଯଦି କାଜଲ ଲିପଷ୍ଟିକ୍ ନ ରହିଛି ସେଇ ଅବସ୍ଥା। ମୋର ବି ଏଇଟା ଏଇ କଲର୍ଟା ମୋର ଏବେ ପସନ୍ଦ ହେଇ, ସବୁବେଳେ ମନେ ରଖିଥିବେ ଯୋଉ ଅନୁସାରେ ମେକଅପ୍ ନେବେ ସେଇ ଅନୁସାରେ ଲିପଷ୍ଟିକ୍ ଲଗେଇବେ,
ନୁହଁ ଯେ ଅଧିକ ମେକଅପ୍ ନେଇଥିବେ କମ୍ ଲିପଷ୍ଟିକ୍ ଲଗେଇବେ ସେଟା ବି ଭଲ ଲାଗିବନି, ଯଦି କମ୍ ମେକଅପ୍ ନେଇଥିବେ ଅଧିକ ଲିପଷ୍ଟିକ୍ ଲଗେଇଦେବେ ସେ ଲିପଷ୍ଟିକ୍ ଗୁଡ଼ା ସବୁ ମାନେ ଯାହାଦ୍ୱାରା ସେଟା ଭଲ ଲାଗେନି। ସବୁ ଜିନିଷ ଦେଖିବେ ଯେଉଁ ଜିନିଷ ଯାହା ଦରକାର ସେଇ ଜିନିଷଟା କରିବେ ନା, ସେ ଜିନିଷ ପୁରା ପରଫେକ୍ଟ ହିଁ ହେବ। କେମିତି ଲାଗୁଛି ପ୍ଲିଜ କମେଣ୍ଟ କରି ନିହାତି ଜଣେଇବେ। ଆଉ ମୁଁ ବି ଆପଣମାନଙ୍କୁ କହିଛି ଯେହେତୁ ମୋର ଡ୍ରାଏ ସ୍କିନ୍, ମୁଁ ସେଥିପାଇଁ କୌଣସି ପ୍ରକାର ପାଉଡର ୟୁଜ୍ କରେ ନାହିଁ। ମୁଁ ଫାଷ୍ଟରୁ ବି କହିଛି କାରଣ ଏକ ତ ମୋର ଡ୍ରାଏ ସ୍କିନ୍, ତା ଦେହରେ ପୁଣି ପାଉଡରଟା ୟୁଜ୍ କରେ, ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ପାଉଡର ହିଁ ୟୁଜ୍ କରେ ନାହିଁ। ମୋ ଘରେ ପାଉଡର ହିଁ ନାହିଁ। ତାପରେ ଦେଖନ୍ତୁ ଆମେ ଯେହେତୁ ଏଥିରେ ଯେକୌଣସି ମେକଅପ୍ ନିଅନ୍ତୁ, ଶାଢ଼ୀ ପିନ୍ଧିଛନ୍ତି ମାନେ ବିନ୍ଦି ଯଦି ନ ପିନ୍ଧିଛନ୍ତି, ହଁ ସାଲୱାର ଜିନ୍ସ ପିନ୍ଧିରେ ତା ଦେହରେ ବିନ୍ଦି ନ ପିନ୍ଧିଲେ ଚଳିବ, କିନ୍ତୁ ଶାଢ଼ୀରେ ଯଦି ତମେ ବିନ୍ଦି ନ ପିନ୍ଧିଛ ବେକାର। ଆସନ୍ତୁ ମୁଁ ଏଇ କଲର୍ ମ୍ୟାଚିଙ୍ଗରେ ମୋ ଶାଢ଼ୀ ମ୍ୟାଚିଙ୍ଗରେ ମୁଁ ଆଜି ଗୋଟେ ବିନ୍ଦି ଲଗେଇବି। ଏତେ ଗୁଡ଼ାକ ବିନ୍ଦି କେବେ ପିନ୍ଧୁ ନାହିଁ, ଦେଖିଲା ବେଳକୁ କେବେ କେବେ ବାହାରକୁ ଗଲେ ପିନ୍ଧେ, ଘରେ ପିନ୍ଧେନି କାରଣ ମୋ ମୁଣ୍ଡ ହେଇଯାଏ, ଏଇ ଜାଗାଟା ମୋର ପୁରା ଇଏ କହିଯାଏ। ଏତିକି ସାରା ବିନ୍ଦି ହିଁ ରଖିଛି, ଗୋଟେ ଦେଖନ୍ତୁ ବ୍ୟାଗ ଫୁଲ। ମୋ ମ୍ୟାରେଜ ବେଳର ବିନ୍ଦି ବି ୟାଦରେ ଅଛି, ଆପଣମାନେ ବିଶ୍ୱାସ କରୁଥିବେ। ଯେହେତୁ ମୋ ଡ୍ରାଏ ସ୍କିନ୍, ମୁଁ ସବୁବେଳେ ହିଁ ବଡି ଲୋସନ ୟୁଜ୍ କରେ, ମୋ କଣ କରିବା। ହେଇଗଲା, ଏଥର ମୋ ହେୟାରଟାକୁ ଭଲସେ ଟିକେ ବାନ୍ଧି ନବା। ଦେଖନ୍ତୁ ଗୋଡ଼ରେ ବି ଟିକେ ଲଗେଇଦେଲି, ହେଇଗଲା। ହେୟାରଟା ଟିକେ ଭଲସେ ମାନେ କ'ଣ ମାନେ ଯେହେତୁ ଯିବା, ମୁଁ ତ କହିଛି ଆପଣମାନଙ୍କୁ ମେଜା ହେଇଗଲେ, କାରଣ ସେତେବେଳେ ଆପଣମାନେ ଭାବୁଥିବେ ସେତେବେଳେ ଯୋଉ ଚୁଟିଟା କୁଣ୍ଡେଇନି ସେଟା କ'ଣ, କାରଣ ଯେହେତୁ ମୁଁ ଗାଧୋଇ ଗେଇଛି ମୋ ଚୁଟି ସବୁ ଏଇସବୁ ପଡ଼ିଯାଇଥିଲା, ମୋତେ ଠିକ୍ସେ ମାନେ ଯେକୌଣସି ଜିନିଷ ଫେସ୍ ୟୁଜ୍ କଲି ସେଟା ମୋତେ ୟୁଜ୍ କରିପାରିନଥାନ୍ତି ଭଲସେ। ଯେହେତୁ ମୁଁ ସେଟା ହେୟାରଟା ଠିକ୍ସେ ଭଲସେ ବନେଇକି ଟିକେ ନର୍ମାଲି କରିଦେଲି, ତାପରେ ମୋତେ ଫେସ୍ରେ ଯେକୌଣସି ଜିନିଷ ଲଗେଇବା ପାଇଁ ମୋତେ ସୁବିଧା ହେଲା। ସେଥିପାଇଁ ଏଇଟା ହେଲା ମୋର ଫାଇନାଲ ଲୁକ୍। ପ୍ଲିଜ ମୋର ଏଇ ନର୍ମାଲ ମେକଅପ୍ଟା ଆପଣମାନଙ୍କୁ କିଭଳି ଲାଗିଲା ପ୍ଲିଜ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆପଣମାନେ ଭାବୁଥିବେ ଯେ ମୁଁ ଆପଣମାନଙ୍କର କମେଣ୍ଟ ଜଣ ଜଣ କମେଣ୍ଟ କରୁଛନ୍ତି ଯେ ମ୍ୟାଡ଼ାମ ଆପଣ ଆମ କମେଣ୍ଟ ପଢ଼ୁନାହାନ୍ତି କି ରିପ୍ଲାଏ କାହିଁ କରୁନାହାନ୍ତି, ମୁଁ ତ ଏତେ ଜଣ କମେଣ୍ଟରେ ରିପ୍ଲାଏ କରିପାରିବି ନା, ସମସ୍ତଙ୍କୁ ତ ରିପ୍ଲାଏ କରିପାରିବି ନା, ମୁଁ ସେଥିପାଇଁ ସମସ୍ତଙ୍କ କମେଣ୍ଟ ମୁଁ ପଢେ। ଆପଣମାନେ ଭାବୁଥିବେ ଯେ ଆପଣମାନେ ସମସ୍ତଙ୍କର କମେଣ୍ଟ, ଆପଣମାନେ ମୋର ଗୋଟେ ପରିବାର, ମୁଁ ଆପଣମାନଙ୍କର କ'ଣ କହୁଛନ୍ତି ମୁଁ ସେ କଥା କେମିତି ନ ଜାଣିବି, ଜାଣିବା ପାଇଁ ଚେଷ୍ଟା କରିବି ନା ନିହାତି। ଆପଣମାନେ କ'ଣ ଚାହୁଁଛନ୍ତି, ଆପଣମାନେ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଏତେ ନ ଜାଣିବି ମୁଁ ତାହେଲେ କେମିତି ଜାଣିବି। ଧର ଗୋଟେ ଫ୍ୟାମିଲି ଭିତରେ ଆମେ ପାଞ୍ଚ ଜଣ ରହୁଛନ୍ତି ମାନେ ଆମେ ପାଞ୍ଚ ଜଣଙ୍କ ମତାମତ ସହିତ ପାଞ୍ଚ ଜଣ କ'ଣ କହୁଛନ୍ତି ବି ତାକୁ ଶୁଣିବା ଦରକାର। ମୁଁ ସମସ୍ତଙ୍କୁ କମେଣ୍ଟ ପଢେ, ଆପଣମାନେ ସେମିତି ବିଲକୁଲ ବି ଭାବନ୍ତୁନି, ମୁଁ ଆପଣମାନଙ୍କ ସମସ୍ତଙ୍କୁ କମେଣ୍ଟ ପଢେ, କିନ୍ତୁ ରିପ୍ଲାଏ ଦେବାଟା ପସିବୁଲ ହେଇପାରେନି କାରଣ ଏତେ ତଥାପି ମାନେ ସମସ୍ତଙ୍କର ଏମିତି କୋଉ ଲୋକ ନାହାନ୍ତି, ଏମିତି ବି ଫାଷ୍ଟ ଫାଷ୍ଟ ଯୋଉ ମାନେ 3 ମାସ ତଳେ ବି ଯୋଉ ଭିଡିଓ ବି 2 ମାସ 2.5 ମାସ ତଳେ ବି ଯୋଉ ଭିଡିଓ ଥିବ ତା ଦେହରେ ବି ମୁଁ ଯାଇକି ବେଳେ ବେଳେ କମେଣ୍ଟ ପଡ଼େ, କାରଣ କିଏ ନୂଆ ଯୋଉ ସବସ୍କ୍ରାଇବର ବଢ଼ୁଛନ୍ତି ସେମାନେ କମେଣ୍ଟ କରିଥିବେ ଇଏ କରିଥିବେ, ମୁଁ ଥରେ ଦେଖିପାରିନଥିବି, ମୁଁ ସେଥିପାଇଁ ତାଙ୍କ ସମସ୍ତଙ୍କ କମେଣ୍ଟ ଯାଇକି ମୁଁ ପଡ଼େ।
ସେମିତି ବିଲକୁଲ ବି ଭାବନ୍ତୁନି। ହଉ ପ୍ଲିଜ ଭିଡିଓ ଟିକେ ଏଣ୍ଡ କରୁଛି, ଲାଇକ ସେୟାର ସବସ୍କ୍ରାଇବ କରିବାକୁ ପ୍ଲିଜ ସେମିତି ନ ଭୁଲନ୍ତୁ। ରହୁଛି, ନମସ୍କାର।